ଇମ୍ପେରେଟିଭ ଉପରେ ବି କ୍ଲାସ୍ କରିଛି, ଯେତେ ବି ଟପିକ୍ ଆମେ ଅଛି ସବୁ ଅଲରେଡ଼ି କଭର କରିସାରିଛୁ, ଟେନ୍ସ ରିଭିଜନ୍ ଉପରେ କରିଛୁ ଆମେ, ଯାହାର ଯଦି ବି କିଛି ଡାଉଟ୍ ରହୁଛି ସେମାନେ ମୋତେ ପର୍ସନାଲି ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଉପରେ କରିଛୁ, ଆକ୍ଟିଭ ପେସିଭ ଭଏସ୍ ଉପରେ କରିଛୁ, ତ ସବୁ କ୍ଲାସେସ୍ ଆଭେଲେବୁଲ୍ ଅଛି, ଯଦି ବି କାହାର ଯଦି ବି ପ୍ରୋବ୍ଲେମ୍ ରହୁଛି ସେମାନେ ପର୍ସନାଲି ମୋତେ କଣ୍ଟାକ୍ଟ କରନ୍ତୁ, ରିକ୍ୱେଷ୍ଟ କଲେ ମୁଁ ସେଇ କ୍ଲାସ୍ଟା ପ୍ରୋଭାଇଡ଼ କରିଦେବି। ଦେଖନ୍ତୁ ଆକ୍ଟିଭ ପେସିଭ ଭଏସ୍ରେ ଦ ଇନ୍ ଦ ଆକ୍ଟିଭ ଆଣ୍ଡ ପେସିଭ ଭଏସ୍ ଦ ଇନ୍ ବଟ୍ ଇନ୍ ଦ ପେସିଭ ଭଏସ୍ ଆକ୍ଟିଭ ପେସିଭ ଭଏସ୍କୁ ମୁଁ ଭଲ ଭାବରେ ପଢ଼ାଇଥିଲି। ଦେଖନ୍ତୁ ସେଇଟା କ୍ଲାସ୍କୁ ଦେଖନ୍ତୁ, ଯଦି ବି ବୁଝି ହେଉନି ଆଉ ଥରେ ଆମେ କ୍ଲାସ୍ କରିବା। ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରେ ମଧ୍ୟ ଆମେ ଅଲରେଡ଼ି କରିସାରିଛୁ, ଆହୁରି ଆଗକୁ ମଧ୍ୟ କରିବା। ଦେଖନ୍ତୁ କିଛି ମୁଁ ଫର୍ମୁଲା ସର୍ଟଲି କହିଦେଉଛି। ଡାଇରେକ୍ଟ ସ୍ପିଚ୍ ଯେତେବେଳେ ଡାଇରେକ୍ଟ ସ୍ପିଚ୍ କାହାକୁ କୁହାଯିବା, ଏ ଡାଇରେକ୍ଟ ସ୍ପିଚ୍ ଏ ସ୍ପିଚ୍ ହୁଇଚ୍ ଇଜ୍ ସ୍ପୋକନ୍ ବାଏ ଦ ସ୍ପିକର ଡାଇରେକ୍ଟଲି ଆଣ୍ଡ ଦିସ୍ ଆଫ୍ଟର ଦ ଦେଆର୍ ଇଜ୍ ଏ କମା ଆଣ୍ଡ ଦ ଇନଭେଟେଡ୍ କମା ଇନ୍ ଦ ଡାଇରେକ୍ଟ ସ୍ପିଚ୍। ଡାଇରେକ୍ଟ ସ୍ପିଚ୍ରେ କମା ଏବଂ ଇନଭେଟେଡ୍ କମାକୁ ନେଇକି ଡାଇରେକ୍ଟ ସ୍ପିଚ୍ରେ ଇଏ କରାଯାଏ। ତାପରେ ଡାଇରେକ୍ଟ ସ୍ପିଚ୍ ଇଜ୍ କ୍ୟାନ୍ ବି ଚେଞ୍ଜ ଇନ୍ ଟୁ ଦ ଇନଡାଇରେକ୍ଟ ସ୍ପିଚ୍ ଥ୍ରୁ ସେଣ୍ଟେନ୍ସ ରୁଲ୍ ଆଣ୍ଡ ରେଗୁଲେସନ୍। ତ କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ଅନୁସାରେ ଡାଇରେକ୍ଟ ସ୍ପିଚ୍କୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କରୁ। ଅନୁମାନିକ କରିଦେଲେ କେବେ ହେଲେ ଠିକ୍ ହେବ ନାହିଁ। ସପୋଜ୍ ରାମ ସେଡ୍ କମା ରହିବ, ତାପରେ ରାମ ସେଡ୍ କମା ରହିଲା ପରେ ତାପରେ କ'ଣ ହେବ ବୋଲି, ଆଇ ଏମ୍ ଏ ବୟ, ରାମ ସେଡ୍ କମା ଆଇ ଏମ୍ ଏ ବୟ, ଆଇ ଏମ୍ ଏ ବୟଟା ଇନଭେଟେଡ୍ କମାରେ ରହିବ, ସେଇଟା ରିପିଟେଡ୍ ସ୍ପିଚ୍ କୁହାଯାଏ। ଏ ରିପୋର୍ଟିଂ ଭାର୍ବ ଆଉ ରିପିଟେଡ୍ ସ୍ପିଚ୍ ଦୁଇଟା ଥାଏ, ତ ରିପୋର୍ଟିଂ ଭାର୍ବ ଅନୁସାରେ ଟେନ୍ସ ଚେଞ୍ଜେସ୍ ହୁଏ। ତ ରାମ ସେଡ୍ ଆଇ ଏମ୍ ଏ ବୟ, ରାମ କହିଲା ଯେ ସେ ଜଣେ ବାଳକ ଅଟେ। ଆଇ ଏମ୍ ଏ ବୟ ପ୍ରେଜେଣ୍ଟ ଟେନ୍ସରେ ଅଛି, ତ ଆଇ ଏମ୍ ଏ ବୟକୁ ନେଇକି ଆମେ ତାର ଯେଉଁ ଡାଇରେକ୍ଟଟା ଇନଡାଇରେକ୍ଟରେ ଆମେ ଯେତେବେଳେ ଚେଞ୍ଜ କରିବା ସେ ଆଇ ଏମ୍ ଏ ବୟକୁ, ସେଇ ଟେନ୍ସକୁ ଦେଖିକି ଆମେ ସେଇଟା ଯଦି ରିପୋର୍ଟିଂ ଭାର୍ଟା କ'ଣ ଅଛି, ରିପୋର୍ଟିଂ ଭାର୍ ରିପୋର୍ଟେଡ୍ ସ୍ପିଚ୍ କ'ଣ କହୁଛି, ରାମ ସେଡ୍ ରାମ କହିଲା, ପ୍ରେଜେଣ୍ଟ ସେ ରିପୋର୍ଟିଂ ଭାର୍ଟା କେଉଁ ଟେନ୍ସରେ ଅଛି, ପ୍ରେଜେଣ୍ଟ ଟେନ୍ସରେ ଅଛି, ତ ପ୍ରେଜେଣ୍ଟ ଟେନ୍ସରେ ଅଛି ଆଇ ଏମ୍ ଏ ବୟ, ପ୍ରେଜେଣ୍ଟ ମାନେ ପ୍ରେଜେଣ୍ଟ ସିମ୍ପୁଲରେ ଅଛି, ତ ସେଟା ପ୍ରେଜେଣ୍ଟ ସିମ୍ପୁଲ ଥିଲେ ପାଷ୍ଟ ସିମ୍ପୁଲ ହୁଏ। ତ ଆମେ ଜାଣିଛୁ ଗ୍ରାମାଟିକାଲି ଯେଉଁ ରୁଲ୍ସ ରେଗୁଲେସନ୍ ଅଛି ସେ ଅନୁସାରେ ଚେଞ୍ଜେସ୍ ହୁଏ। ରାମ ସେଡ୍ ଆଇ ଜାଗାରେ କ'ଣ ହେବ, ଆଇ ଜାଗାରେ ଚେଞ୍ଜ ହେଇକି ହି ହେଇଯିବ, ଆଉ ପାଷ୍ଟ ଟେନ୍ସରେ ବାକି ସବୁ ଗୁଡ଼ିକ ଚେଞ୍ଜ ହେଇଯିବ। ରାମ ସେଡ୍ ଦ୍ୟାଟ୍ ହି ୱାଜ୍ ଏ ବୟ, ରାମ ସେଡ୍ ଦ୍ୟାଟ୍ ହି ୱାଜ୍ ଏ ବୟ, ରାମ କହିଲା ଯେ ସେ ଜଣେ ବାଳକ ଥିଲା, ସେ ରାମ କହିଲା ଯେ ସେ ଜଣେ ବାଳକ ଥିଲା, ଏଭଳି ଆମେ କ୍ୱେଶ୍ଚିନ୍ ଗୁଡ଼ିକ ଆନ୍ସର୍ କରିବ। ଗ୍ରାମାର ମୁଁ ପ୍ରୋଜ୍ ପୋଏଟ୍ରି ପୋଏମ୍ କାଲି ସାରିଦେବି, କାଲି ଆମେ ଆମର ଯେଉଁ ଷ୍ଟେପ୍ ଜବ୍ସ ତାପରେ ଏଇ ସାମ୍ ଅଫ୍ ଲାଇଫ୍ର ଦୁଇଟା କ୍ୱେଶ୍ଚିନ୍ ଆନ୍ସର୍ ବାକି ରହିଯାଇଛି, ଆମେ କାଲି ଡିସ୍କସନ୍ କରିବା। ତାପରେ ଆମେ ଗ୍ରାମାର ସେକ୍ସନ୍କୁ କଭର୍ କରିବା, ତାପରେ କିଛି ଦିନ ପରେ ଆମେ ରାଇଟିଂ ସେକ୍ସନ୍ ଯେଉଁ ଅଛି ରାଇଟିଂ ସେକ୍ସନ୍କୁ କଭର୍ କରିବା। ଆମେ ସବୁ ଚାପ୍ଟର୍ର କ୍ଲାସେସ୍ ଗୁଡ଼ିକ ମାର୍ଚ୍ଚ 30 ଭିତରେ ସାରିଦେବା, ଆଉ ଏପ୍ରିଲ 1ରୁ ଆମେ ମକ୍ ଟେଷ୍ଟ କରିବା, ଯେ ପସିବୁଲ୍ କ୍ୱେଶ୍ଚିନ୍ ଆନ୍ସାର୍କୁ ଆମେ ପ୍ରାକ୍ଟିସ୍ ସେଟ୍ ମୁଁ ତିଆରି କରିବି। ସମସ୍ତେ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହୋଇଯାଆନ୍ତୁ, ମୁଁ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଦେବି, ପ୍ରାକ୍ଟିସ୍ ସେମାନେ ନିହାତି ଭାବରେ କରିବେ, ଆଉ ଭଲ ମାର୍କ ପାଇବେ ବୋଲି ମୁଁ ଆଶା କରୁଛି। ଆର କାହାର କିଛି ପଚାରିବାର ଅଛି କି ପଚାରନ୍ତୁ। ଆଉ ଗୋଟେ ମୁଁ ଭିଡ଼ିଓଟା ଗୋଟେ ସେୟାର କରିଥିଲି, ବଦଲିପାରେ ଯୁକ୍ତ 2 ପରୀକ୍ଷା ପଦ୍ଧତି, ହୁଏତ ଯେଉଁ ମୋ ମାର୍କିଂ ପଦ୍ଧତିଟା ଚେଞ୍ଜେସ୍ ହେବାର ଚାନ୍ସେସ୍ ଅଛି। ଯେଉଁ କ୍ୱାର୍ଟର୍ ଏଣ୍ଡ ଏକ୍ଜାମ୍ ଦେଇଛ, ଥାର୍ଡ଼ କ୍ୱାର୍ଟର୍ ଏଣ୍ଡ ଏବଂ ଆନୁଆଲ୍କୁ ନେଇକି ମାର୍କଟା କାଉଣ୍ଟ କରାଯିବ ବୋଲି ମୁଁ ଶୁଣିବାକୁ ପାଇଥିଲି, ସେଥିପାଇଁ ସମସ୍ତେ ସତର୍କ ହୋଇକି ପଢ଼ାପଢ଼ି କଣ୍ଟିନ୍ୟୁ ରଖନ୍ତୁ, ନେଗ୍ଲେକ୍ଟ କରନ୍ତୁ ନାହିଁ।